ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମିଶାରା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ଏକ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ସ୍ଥାନର କଥା। ଏହି ପବିତ୍ର ସ୍ଥାନଟି ଦେବୀ ତାରା ଓ ଦେବୀ ତାରିଣୀଙ୍କୁ ସମର୍ପିତ, ଯେଉଁମାନେ ଭାରତର 51ଟି ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଗଣ୍ୟ। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ମାତା ସତୀ ନିଜ ଦେହ ତ୍ୟାଗ କରିଥିଲେ, ସେତେବେଳେ ଭଗବାନ ଶିବ ତାଙ୍କ ନିଷ୍ପ୍ରାଣ ଦେହକୁ ନେଇ ସମଗ୍ର ବିଶ୍ୱରେ ଭ୍ରମଣ କରୁଥିଲେ। ମାତାଙ୍କ ବିୟୋଗ ଓ ଶିବଙ୍କ ଅପାର ଦୁଃଖକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କ ଦେହକୁ ଖଣ୍ଡ ଖଣ୍ଡ କରିଥିଲେ। ବିଶ୍ୱାସ ଅନୁସାରେ, ସେହି ସମୟରେ ମାତା ସତୀଙ୍କ ଦେହର ଯେଉଁ ଅଂଶ ଏହି ସ୍ଥାନରେ ପଡ଼ିଥିଲା, ସେଠାରେ ଏହି ପବିତ୍ର ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଏହି ଶକ୍ତିପୀଠ କଲ୍ୟାଣୀ ଧାମ ନାମରେ ମଧ୍ୟ ପରିଚିତ। ଯଦି ଆପଣଙ୍କୁ ଏହି ଆଧ୍ୟାତ୍ମିକ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମ ମିଶାରା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।